ପୁଣି ପଦାରେ ପଡ଼ିଲା ସରକାରଙ୍କ ମଦପ୍ରୀତି। ସମୁଦ୍ର କୂଳରେ ମଦୁଆଙ୍କ ପାଇଁ ବିଜେଡି ସରକାରଙ୍କ ସାହାଣ ମେଲାପ। ଓଡ଼ିଶାର ବିଭିନ୍ନ ସିବିଚ୍ରେ ବାର ଖୋଲିବାକୁ ଓଟିଡିସିକୁ ସରକାରଙ୍କ ଅନୁମତି। ରାଜ୍ୟର ବିଭିନ୍ନ ନଦୀପଠା, ହ୍ରଦକୂଳ ଓ ଡ୍ୟାମ୍ ପାଖରେ ବାର ଖୋଲିବାକୁ ନିଷ୍ପତ୍ତି। ନିଷ୍ପତ୍ତି ବଦଳାଇବାକୁ ଜୋର ଧରିଲା ଦାବି। ପୂର୍ବରୁ ପୁରୀ କୋଣାର୍କ ବେଳାଭୂମିରେ ମଦ ବିକ୍ରିକୁ ବିରୋଧ ପରେ ସରକାର ବଦଳାଇଥିଲେ ନିଷ୍ପତ୍ତି। ରାଜସ୍ୱ ବୃଦ୍ଧି ପାଇଁ ଲୋକଙ୍କ ଜୀବନ ସହିତ ଖେଳ। ଯାତ୍ରୀ ପର୍ଯ୍ୟଟକ ଉପକୂଳବାସୀଙ୍କ ସୁରକ୍ଷାକୁ ଅଣଦେଖା କରି ମେଳାଭୂମିରେ ବାର ଖୋଲିବାକୁ ଅନୁମତି ଦେଇ ରାଜସ୍ୱ ବୃଦ୍ଧି କରିବାକୁ ଚାହାନ୍ତି ସରକାର, ଯାହାକୁ ନେଇ ସାରା ରାଜ୍ୟରେ ବଢ଼ୁଛି ଅସନ୍ତୋଷ। ମେଳାଭୂମିରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଫେରାଇ ନେବାକୁ ତେଜୁଛି ଦାବି। ସରକାରଙ୍କ ଅବକାରୀ ନୀତି 2023-24 ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସମୁଦ୍ରକୂଳଗୁଡ଼ିକରେ ମଦ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି। ସିବିଚ୍ରେ ମଦ ବିକ୍ରି କରିବା ପାଇଁ ଅବକାରୀ ନୀତି 2023-24 ନିୟମାବଳୀ ରଖିଛନ୍ତି ରାଜ୍ୟ ସରକାର। ଏ ଓଡ଼ିଶା ସରକାର, ବିଜୁ ଜନତା ଦଳର ନବୀନ ସରକାର, ମଦକୁ ପ୍ରୋତ୍ସାହନ ଦେବା ପାଇଁ ବିଗତ ଦିନରେ ଆପଣ ଜାଣିଥିବେ କରୋନା ମହାମାରୀ ସମୟରେ ଲିକର ଅନ୍ ହୋମ୍ ଡେଲିଭରି, ମାନେ ଆମର ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମଦ ଓପନ୍ ବାର୍ ଆପଣ ବିଚ୍ରେ କରିଦେଲେ କ'ଣ ପର୍ଯ୍ୟଟନଟା ବଢ଼ିଯିବ କି? ମଦ ମାଫିଆଙ୍କଠୁ ପଇସା କଲେକ୍ସନ୍ କରିବା ପାଇଁ ଏଇଟା ହେଉଛି ଗୋଟେ ବଡ଼ ପ୍ରୟାସ ଆଜିର ଦିନରେ, ଏବଂ ଆକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ତାକୁ ନିନ୍ଦା କରୁଛି। ବିଜୁ ଜନତା ଦଳର ନେତାମାନଙ୍କୁ ସେଠି ଥଇଥାନ କରିବା ପାଇଁ ବାର୍ ଖୋଲିଛନ୍ତି। 2 ବର୍ଷ ଭିତରେ ଯେତେ ବାର୍ ଖୋଲା ହେଇଛି ପଲ୍ଲୀ ଅଞ୍ଚଳରେ, ସବୁ ବିଜୁ ଜନତା ଦଳର ନେତାମାନେ ସେ ବାର୍ରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ସି ଭିତରେ ଖୋଲା ହେବ, ଦୁଇଟି କଥା ହେବ। ବିଜୁ ଜନତା ଦଳର ନେତାମାନେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଉତ୍ପୃତ ଭାବରେ ଜଡ଼ିତ ରହିବେ, ତାଙ୍କର ରିଲେସନ୍ ନାଁରେ କରାଯିବ, ଏବଂ ତା ସହିତ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପରିବାରର ବ୍ୟବସ୍ଥା ରହିଛି, ତାକୁ ନଷ୍ଟ କରିବା, ନଷ୍ଟ କରିଦେବେ। କେଉଁ ସି ବିଚ୍ରେ କେତେ ସଂଖ୍ୟାରେ ବାର୍ ଖୋଲିବାକୁ ଲାଇସେନ୍ସ ଦିଆଯିବ, ଆବଶ୍ୟକତା ଅନୁସାରେ ପର୍ଯ୍ୟଟନ ବିଭାଗ ଅନୁମତି ଦେବ। ସମୁଦ୍ର କୂଳରେ ବର୍ଷ ତମାମ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବାର୍ ଗୁଡ଼ିକ ଖୋଲା ରହିବ, ତାହା ପାଣିପାଗ ସ୍ଥିତି ଦେଖି ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। ମଦ ବାର୍ ଗୁଡ଼ିକ ସିଧାସଳଖ ଓଟିଡିସି ପରିଚାଳନା କରିବ, ନଚେତ୍ ଓଟିଡିସି ଦ୍ୱାରା ନିୟୋଜିତ କୌଣସି ପ୍ରାଇଭେଟ୍ ଅପରେଟର ରହିବେ। ଅନ୍ସପ୍ ମଦ ବାର୍ ପାଇଁ ଆବେଦନକାରୀଙ୍କୁ ବାର୍ଷିକ 50,000 ଟଙ୍କାର ଲାଇସେନ୍ସ ଫି ଦେବାକୁ ପଡ଼ିବ। କେବଳ ଓଡ଼ିଶାରେ ପଞ୍ଜୀକୃତ ତଥା ଟ୍ୟାକ୍ସ ପେଡ୍ ମଦ ହିଁ ସି ବିଚ୍ ଗୁଡ଼ିକରେ ବିକ୍ରି ହେବ। ବିଚ୍ ବାର୍ ପାଇଁ ଦିଆଯାଉଥିବା ଲାଇସେନ୍ସକୁ ଅନ୍ ରେଷ୍ଟୁରାଣ୍ଟ ଲାଇସେନ୍ସ ଭାବରେ ବିଚାର କରାଯିବ। ବେଳାଭୂମିରେ ମଧ୍ୟ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ଅର୍ଡର୍ ବି ହୋଇସାରିଲାଣି। ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ବେଳାଭୂମିରେ ମଦ ଦୋକାନ ହେବ ତାହେଲେ ସାଧାରଣତଃ ଝିଅ ପିଲାଟେ ସେଠି ଯାଇପାରିବ ତ? ଆଜି ଓଡ଼ିଶାରେ ଯାହା କ୍ରାଇମ୍ ହେଉଛି ତା'ର ମୂଳ କାରଣ ହେଉଛି ମଦ। ଆମର ପର୍ଯ୍ୟଟନସ୍ଥଳୀର ବିକାଶ ନାଁରେ ଇଏ ଯେଉଁ ପର୍ଯ୍ୟଟନସ୍ଥଳୀକୁ ବିନାଶ କରାଯାଉଛି, ଆସନ୍ତା ଦିନରେ ଯଦି ସରକାର ସେଥିରୁ ବିରତ ନ ରୁହନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଗଞ୍ଜାମ, ଗୋପାଳପୁର ଓ ବାଲେଶ୍ୱର ତାଳସାରି ବେଳାଭୂମିରେ ବାର୍ ଖୋଲିବାକୁ ନିଷ୍ପତ୍ତି ନେଇ ସରକାର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିବା ଅଭିଯୋଗ କରିଛନ୍ତି ଲୋକେ। ଗୋଟିଏ ପଟେ ସରକାର ମାଆକୁ ସମ୍ମାନର ନାରା ଦେଉଥିବା ବେଳେ ରାଜସ୍ୱ ଲୋଭରେ ଏପରି ନିଷ୍ପତ୍ତି ନେଇ ଗାଁ ଗଣ୍ଡାରେ ଅସାମାଜିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ବେଳାଭୂମି ଉପରେ ମଦ ଦୋକାନ ଥାଏ ତାହେଲେ ମୋତେ କୁହନ୍ତୁ ଯେ କେହି ଗୋଟିଏ ମିନିଟ୍ ଆମେ ସେଠି ଶାନ୍ତିରେ ବସିପାରିବା ନାହିଁ। କାହିଁକି ନା ନିଶା ହେଉଛି ମଣିଷର ପ୍ରବଳ ଶତ୍ରୁ, କାରଣ ନିଶା ଯେ ନିଶାଶକ୍ତ ଅବସ୍ଥାରେ ମଣିଷ ତା'ର ସମସ୍ତ ହିତାହିତ ଜ୍ଞାନ ସେ ହରାଇ ଦେଇଥାଏ। ନିଶାଶକ୍ତ ଅବସ୍ଥାରେ ସେ ମାଆ ଭଉଣୀ ବାପ ଭାଇ ସେ କାହାକୁ ଚିହ୍ନିପାରେନି। ଅବଭିଅସ୍ଲି ଏଇଟା ଖୁବ ଖରାପ ଜିନିଷ, କେନା ଆମର ଅନେକ ମାନେ ପରିବାର ନିଏ ଆସି, ମାନେ আমরা ଫ୍ୟামিলি নিয়ে আসি, তাই এখানে যদি ওই ধরনের কিছু হয় তা আমরা তো আর আসবো না। মানে এই ধরনের জিনিস দেখলে আগামী দিন তো আর এই জায়গাটা মানে কি বল বড় হবে না। বেলাভূমিরে বার খলি বিদেশী অপসংস্কৃতিকে প্রোৎসাহন দেবাকু চাহুছন্তি কি সরকার? ଆଧ୍ୟାତ୍ମିକ ପରିବେଶ ବଦଳରେ ସରକାର ପର୍ଯ୍ୟଟନସ୍ଥଳୀରେ ନିଶାଗ୍ରସ୍ତଙ୍କ ଭିଡ଼ ଜମାଇବାକୁ ଚାହୁଁଥିବାରୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ। ସାରା ରାଜ୍ୟରେ ନିଷ୍ପତ୍ତି ପ୍ରତିବାଦରେ ସ୍ୱର ତୀବ୍ର ହେଉଥିବା ବେଳେ
ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ, ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତି ଏବଂ ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।